ସୁଟିଂ ଆଜିଠାରୁ ଆରମ୍ଭ କରିବା। ମୋର 32ଟି ପ୍ରଶ୍ନକୁ 32ଟି ନ୍ୟୁଜ୍କୁ ତେବେ ଚାଲନ୍ତୁ ଆଜିର କିଛି ପ୍ରଶ୍ନକୁ ଆମେ ଆଜିର କିଛି ନ୍ୟୁଜ୍କୁ ଆମେ ପଢ଼ିନେବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 100ରୁ ଉର୍ଦ୍ଧ୍ୱ ମହିଳା ଶ୍ରମିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଖଣ୍ଟାପଡ଼ା ଥାନା ଅଧୀନ ପଣପାଞ୍ଚସ୍ଥିତ ଫାଲକନ୍ କମ୍ପାନୀର ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ବୁଧବାର ରାତି ପ୍ରାୟ 9ଟା ବେଳେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 100ରୁ ଉର୍ଦ୍ଧ୍ୱ ମହିଳା ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ଗ୍ୟାସ୍ ଲିକ୍ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳି ଯାଇଛି। ଗ୍ୟାସ୍ ପ୍ରଭାବରେ କାରଖାନାରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଓ କର୍ମଚାରୀ ଅନିଶ୍ୱାସୀ ହୋଇପଡ଼ିଥିଲେ। 70ରୁ ଉର୍ଦ୍ଧ୍ୱ ଅସୁସ୍ଥ ଶ୍ରମିକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା ଚାଲନ୍ତୁ। 8,126 କୋଟିର ଅତିରିକ୍ତ ବଜେଟ୍ ପାରିତ ହୋଇଛି। ତେବେ 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 8,126,32,32 କୋଟି ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ବୁଧବାର ଏହାକୁ ଅନୁମୋଦନ ପାଇଁ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ତେବେ ଏହାକୁ ଚଳିତ ପୂର୍ଣ୍ଣାଙ୍ଗ ବଜେଟ୍ରେ 10% ମଧ୍ୟରେ ସୀମିତ ରଖାଯାଇଛି। ଗତ ବର୍ଷର ଅତିରିକ୍ତ ବଜେଟ୍ ଠାରୁ ଏହା ପ୍ରାୟ 35% କମ୍ ରହିଛି। 2018-19 ରାଜ୍ୟ ସରକାର 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିଥିଲେ। ତେବେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା ଚାଲନ୍ତୁ। ତେବେ RTI ଆଇନ ଅଧୀନରେ CGI, ଭାରତର ପ୍ରଧାନ ବିଚାରପତି CGIଙ୍କ କାର୍ଯ୍ୟାଳୟକୁ ସୁପ୍ରିମକୋର୍ଟ ବୁଧବାର ଏକ ସାଧାରଣ କର୍ତ୍ତୃପକ୍ଷ ଭାବେ ଅଭିହିତ କରିବା ସହ ସୂଚନା ଅଧିକାର ଆଇନ ପରିସରକୁ ଆଣିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କରିବା ସମୟରେ ନ୍ୟାୟପାଳିକାର ସ୍ୱାଧୀନତା ପ୍ରତି ଧ୍ୟାନ ଦିଆଯିବା ଜରୁରୀ, କାରଣ ସ୍ୱଚ୍ଛତା ନ୍ୟାୟିକ ସ୍ୱାଧୀନତାକୁ ନ୍ୟୁନ୍ୟ କରେ ନାହିଁ ବୋଲି CGI ରଞ୍ଜନ ଗୋଗୋଇ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ ଐତିହାସିକ ରାୟ ଦେଇଛନ୍ତି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି ନିରବ ଘାତକ ମଧୁମେହ। ମଧୁମେହ ସାମ୍ପ୍ରତିକ ସମୟରେ ଘୋର ସମସ୍ୟା ଭାବେ ଉଦ୍ଭା ହୋଇ ସାଙ୍ଘାତିକ ଭାବେ ବ୍ୟାପୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ପ୍ରକାରର ଆତଙ୍କ ସୃଷ୍ଟି କରିଛି। ବିଶ୍ୱ ସମୁଦାୟ ଏହାକୁ ନେଇ ଚିନ୍ତିତ ମଧ୍ୟ। ଏଣୁ ଏହି ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ 14 ନଭେମ୍ବର ବିଶ୍ୱ ମଧୁମେହ ଦିବସ ପାଳନ ଭାବେ କରାଯାଏ। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି ଗ୍ରେଟାଙ୍କ 60 ଫୁଟର ପ୍ରାଚୀର ଚିତ୍ର। ଧର୍ମ କିମ୍ବା କ୍ରୀଡ଼ା ସମ୍ପର୍କରେ ମୁଁ ଏଭଳି ପ୍ରାଚୀର ଚିତ୍ର କରିବାକୁ ପସନ୍ଦ କରେନି, କିନ୍ତୁ ମୋର ଏହି ପ୍ରାଚୀର ଚିତ୍ର ରାଜନୀତି ସହ ଯୋଡ଼ି ହେବାର ଆଶଙ୍କା ରହିଛି। ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଗ୍ରେଟାଙ୍କ ପ୍ରାଚୀର ଚିତ୍ର ଏଠାରେ ଲଗାଯାଇଥିବା ସେ ମତ ଦେଇଛନ୍ତି। ଏହି ବାଟ ଦେଇ ଯିବା ଆସିବା କରୁଥିବା ଲୋକ ଗ୍ରେଟାଙ୍କ ବିଶାଳ ପ୍ରାଚୀର ଚିତ୍ର ଦେଖି ସଚେତନ ହୋଇପାରିବେ ବୋଲି ସେ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି ଗାନ୍ଧିଜୀଙ୍କ ହତ୍ୟା ତଥା ପିଲାଙ୍କୁ ଲୁଚା ନଯାଉ। ରାଜ୍ୟର ସମସ୍ତ ସ୍କୁଲରେ ପିଲାଙ୍କୁ ଦିଆଯାଇଥିବା 2 ପୃଷ୍ଠାର ଏକ ଲିଫ୍ଲେଟ୍ରେ ଗାନ୍ଧିଜୀଙ୍କ ବର୍ବର ହତ୍ୟାକୁ ଉଲ୍ଲେଖ ନକରି ମିଥ୍ୟା ତଥ୍ୟ ଦିଆଯାଇଛି। ଗାନ୍ଧିଜୀଙ୍କୁ ନାରୁରାମଗଡ଼ରେ ପ୍ରାର୍ଥନା ସଭାରେ ଗୁଳି କରି ହତ୍ୟା କରିଥିବା ଇତିହାସରେ ଲିଖିତ ଅଛି, କିନ୍ତୁ ଗଣଶିକ୍ଷା ବିଭାଗ ପକ୍ଷରୁ ଆମ ବାପୁଜୀ ଏକ ଝଲକ ଶିରୋନାମାରେ ଯେଉଁ ପ୍ରଚାରପତ୍ର ବଣ୍ଟା ଯାଇଛି ସେଥିରେ ଏକ ଆକସ୍ମିକ ଘଟଣାରେ ଗାନ୍ଧିଜୀଙ୍କ ଦେହାବସାନ ହୋଇଛି ବୋଲି ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିବା କଥାକୁ ସ୍କୁଲ ପିଲାଙ୍କ ପାଖରେ ଲୁଚା ଯାଇଛି। ହତ୍ୟାର ଠିକ୍ ତଥ୍ୟ ଦେବା ସହ ଭୁଲର ସଂଶୋଧନ କରି ପୁନଃ ପିଲାଙ୍କୁ ଏ ସଂସ୍କାରରେ ଅବଗତ କରାଇବା ଓ ଏପରି ଭୁଲ କରିଥିବା ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋହିଆ ଏକାଡେମୀ ଓ ରାଷ୍ଟ୍ରୀୟ ଯୁବା ସଂଗଠନ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି
କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବାଲିଯାତ୍ରାକୁ ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ୍ ମାନ୍ୟତା ଦିଅ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ ବୁଧବାର କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବାଲିଯାତ୍ରା ବା ବୋଇତ ବନ୍ଦାଣ ଉତ୍ସବ ବହୁ ଦିନକୁ ଦିନରୁ କଟକରେ ପାଳନ ହୋଇସାରିଛି ହୋଇ ଆସୁଅଛି। ପ୍ରାଚୀନ ଉତ୍କଳର ନୈ ବାଣିଜ୍ୟ ପରମ୍ପରା ଏବଂ ଓଡ଼ିଆ ସାଧବପୁଅଙ୍କ ସାଂସ୍କୃତିକ ଯାତ୍ରାକୁ ମନେ ପକାଇବା ପାଇଁ ଏହି ଉତ୍ସବ ପାଳନ କରାଯାଇଥାଏ। ସାଧବପୁଅମାନେ ବୋଲ୍ତ ଯୋଗେ ସୁଦୂର ବାଲି ଭାଜା ସୁମାତ୍ରା ଓ ବୈନିଓ ଯାଇ ସେଠାରେ ବେପାର ବାଣିଜ୍ୟ କରିବା ସହ କଳା ସଂସ୍କୃତି ଓ ଆଦାନ ପ୍ରଦାନ କରିଥିଲେ। ଏହି ସମୃଦ୍ଧ ତଥା ଗୌରବ ପରମ୍ପରା ସମ୍ପର୍କ ଭାବେ ବାଲିଯାତ୍ରା ପାଳନ କରାଯାଉଛି। ତେଣୁ ପ୍ରତିବର୍ଷ ଏହି ଉତ୍ସବ ନଭେମ୍ବର ତଥା କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 7ରୁ 10 ଦିନ ପର୍ଯ୍ୟନ୍ତ ଚାଲିଛି। ବର୍ଷରୁ ଥରେ ଆୟୋଜିତ ହୋଇଥିବା ଏହି ବିଶାଳ ମୁକ୍ତାଶାଳ ମେଳା ଓଡ଼ିଶାର ଏକ ପ୍ରମୁଖ ମେଳା ମହୋତ୍ସବ ମଧ୍ୟରୁ ଅନ୍ୟତମ ଅଟେ। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି, ବିଧାୟକ ଭାବେ ଶପଥ ନେଲେ ରୀତା ସାହୁ। ବରଗଡ଼ ଜିଲ୍ଲା ବିଜୁପୁର ବିଧାୟକ ଭାବେ ରୀତା ସାହୁ ବୁଧବାର ଶପଥ ଗ୍ରହଣ କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରକୋଷ୍ଠରେ ରୀତା ପଦ ଓ ଗୋପନୀୟତାର ଶପଥ ପାଠ କରିଥିଲେ। ବାଚସ୍ପତି ପାତ୍ର ରୀତାଙ୍କୁ ଶପଥ ପାଠ କରାଇବା ସହ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ନ୍ୟୁଜ୍ ହେଉଛି, କେବିସି ହଟ୍ ସିଟ୍ରେ କନ୍ଧମାଳ ଏମ୍ପି। ସୋନି ଟିଭିରେ ପ୍ରସାରିତ ରିଆଲିଟି ସୋ କନ୍ ବନେଗା କରୋଡ଼ପତିରେ କନ୍ଧମାଳ ଏମ୍ପି ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ନେଇଛନ୍ତି। ଆସନ୍ତା 15 ତାରିଖ ଶୁକ୍ରବାର ରାତି 9ଟାରେ ଏହା ପ୍ରସାରିତ ହେବ। ଏକ ସ୍ପେଶାଲ୍ ଏପିସୋଡ୍ କର୍ମବୀରରେ ଅଚ୍ୟୁତଙ୍କ ସହ ବଲିଉଡ୍ ଅଭିନେତ୍ରୀ ତାପସୀ ହଟ୍ ସିଟ୍ରେ ବସିବେ। ଏହି ଶୋରେ ଅମିତାଭ ବଚ୍ଚନଙ୍କ ବିଭିନ୍ନ ପ୍ରଶଂସା ଜରିଆରେ ଏମ୍ପି ସାମନ୍ତଙ୍କ ସଂଘର୍ଷମୟ ଜୀବନ ବିଷୟରେ ଜାଣିବାକୁ ମିଳିବ। ପୂର୍ବତନ ସଦସ୍ୟଙ୍କ ବିଧାୟକରେ ବିଧାନସଭାରେ ଶୋକ। ବିଧାନସଭା ପୂର୍ବତନ ସଦସ୍ୟଙ୍କ ବିୟୋଗରେ ବୁଧବାର ଗୃହରେ ଶୋକ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରଲୋକଗତ ସଦସ୍ୟ ସାହୁରା ମଲ୍ଲିକ, ଉଦିତ ପ୍ରତାପ ଦେଓ, ବୃନ୍ଦାବନ ପାତ୍ର ଓ ଓଡ଼ିଶା ପୁଲିସ ପୂର୍ବତନ ଓ ଏଫ୍ ପି ଏଫ୍ ଜୟରାମ କବାସୀଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତେବେ 2 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଶ୍ୟାମମାଣି ଉପେନ୍ଦ୍ରଭଞ୍ଜୁ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ। ନୃତ୍ୟ ଓ ସଙ୍ଗୀତ ଓ ନାଟ୍ୟକଳା କ୍ଷେତ୍ରରେ ବିକାଶ ଅବଦାନ ତଥା ଆଜୀବନ ସମ୍ବିଧାନ ସ୍ୱାଧୀନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2017 ଏବଂ 2018 ମସିହା ନିମନ୍ତେ ଏକାଡେମୀର ସର୍ବୋଚ୍ଚ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ ଏବଂ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଓଡ଼ିଶା ଇଣ୍ଡୋନେସିଆ କଳା ସାହିତ୍ୟରେ ସମନ୍ୱୟ ରହିଛି, ବାଲିଯାତ୍ରାରେ ମୋ କଟକ ସାଭିଲିୟନ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନିଆଯାଇଥିବା ନୂତନ ପଦକ୍ଷେପ ମଧ୍ୟରେ ମୋ କଟକ ପାଭିଲିୟନ ନୂତନ ଅଧ୍ୟାୟ ଯୋଡ଼ିଛି। ଆଇନ ସେବା ସହାୟତା ପାଇଁ ଟ୍ରଷ୍ଟ ଭାରତ ସମାଜରେ କର୍ପୋରେଟ ଷ୍ଟଲ ଏହିପରି ଭାବେ ବହୁତ ଗୁଡ଼ିଏ ଷ୍ଟଲ ଭାବେ ବାଲିଯାତ୍ରାରେ ନିୟୋଜିତ ହୋଇଛି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି, ସିଜିଆଇଙ୍କ ଅଫିସ ସାଧାରଣ କର୍ତ୍ତୃପକ୍ଷ। ସିଜିଆଇ କାର୍ଯ୍ୟାଳୟ ସାଧାରଣ କର୍ତ୍ତୃପକ୍ଷ ଓ ସୂଚନା ଅଧିକାର ଆଇନ ପରିସରଭୁକ୍ତ ବୋଲି ବୁଧବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସିଜିଆଇ ରଞ୍ଜନ ଗୋଗୋଇ ଅଧ୍ୟକ୍ଷରେ ଗଠିତ 5 ଜଣିଆ ଖଣ୍ଡପୀଠ ସମ୍ବିଧାନ ପୀଠ 2010 ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ବଳବତ୍ତ ରଖିବା ସହ ତାକୁ ଚ୍ୟାଲେଞ୍ଜ କରି ହୋଇଥିବା 3ଟି ଅପିଲକୁ ଖାରଜ କରିଦିଆଯାଇଛନ୍ତି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି, ନିଯୁକ୍ତି ବିକାଶରେ ଇସ୍କୋ ସିଷ୍ଟମ ସୃଷ୍ଟି କରିଛି ଓଡ଼ିଶା। ତେବେ ଟେକ୍ନୋଲୋଜି ଏବଂ ସ୍ୱଚ୍ଛତା ସହ ଓଡ଼ିଶା ଏବେ ଅଗ୍ରସର ହୋଇଛି। ବିକାଶ ଏବଂ ଲଗାତ
ବିସ୍ତାର ଭାବେ ନିଯୁକ୍ତି ସୃଷ୍ଟି ଦିଗରେ ରାଜ୍ୟ ଏକ ଇକୋସିଷ୍ଟମ୍ ସୃଷ୍ଟି କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର କହିଛନ୍ତି। ଇନ୍ଫୋଡେସନ୍ ଅଫ୍ ଇଣ୍ଡିଆ ଇଣ୍ଡିଆ ସିଆଇଆଇ ଏବଂ ରାଜ୍ୟ ସରକାରଙ୍କ ମିଳିତ ଅନୁକ୍ରମେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ 22ତମ ଏଣ୍ଟରପ୍ରାଇଜ୍ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଭିତ୍ତିଭୂମି ବିକାଶ ଦିଗରେ ବିଭିନ୍ନ କାର୍ଯ୍ୟପନ୍ଥା ରାଜ୍ୟ ସରକାର ଗ୍ରହଣ କରୁଛି। ରାଜ୍ୟରେ 9 ଅର୍ବାନ୍ ବ୍ୟାଙ୍କ କାର୍ଯ୍ୟକ୍ରମ କର୍ମକର୍ତ୍ତାଙ୍କ ବିରୁଦ୍ଧରେ 6 ଅଭିଯୋଗ। ରାଜ୍ୟର ବର୍ତ୍ତମାନ 9ଟି ଅର୍ବାନ୍ ବ୍ୟାଙ୍କ ଓ ଉତ୍କଳ କୋଅପରେଟିଭ ବ୍ୟାଙ୍କ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଅର୍ବାନ୍ ବ୍ୟାଙ୍କ ଓ କର୍ମକର୍ତ୍ତାଙ୍କ ବିରୁଦ୍ଧରେ 2019 କାର୍ଯ୍ୟ ଅନୁଯାୟୀ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 6ଟି ଅଭିଯୋଗ ଆସିଛି ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଭୁବନେଶ୍ୱରରେ ବସ୍ତିରୁ କେନିଆ ସୋସିଆଲ ସ୍ମାର୍ଟ ପ୍ରକଳ୍ପର ସଫଳତା ବଖାଣିବେ ଦୀପାଞ୍ଜଳି। ଭୁବନେଶ୍ୱର ଶାନ୍ତିନଗର ପ୍ରେସ୍ କଲୋନୀରୁ କେନିଆର ନାଇରୋବି ସହର ପ୍ରଗତି ସାଥିରୁ ପିଆର୍ ଲିଡ଼ରରେ ନୂଆ ପରିଚୟ ପାଇଛନ୍ତି ଦୀପାଞ୍ଜଳି ସ୍ୱାଇଁ। ସେ ନାଇରୋବିରେ ଚାଲିଥିବା ଆନ୍ତର୍ଜାତୀୟ ମାନବ ବିକାଶ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କରାଯାଇଥିବା ସୋସିଆଲ ସ୍ମାର୍ଟ ପ୍ରକଳ୍ପର ସଫଳତା ବଖାଣିଛନ୍ତି। ତେବେ ପରବର୍ତ୍ତୀ କୋଶ୍ଚିନ୍ ଅଛି, ବନ୍ଦ ହେବ ଆଉ 3 ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ। ରାଜ୍ୟରେ ବର୍ତ୍ତମାନ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଚାଲୁ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରରେ 10ରୁ କମ୍ ଛାତ୍ରୀଛାତ୍ରୀ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉପଯୁକ୍ତ ଭାବେ ଯାଞ୍ଚ କରାଯାଇ ବନ୍ଦ କରିବା ଲାଗି ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଚକଡ଼ା ସିଂହଙ୍କୁ ଦାଢ଼ି ଫୋପାଡ଼ି ଦେଲେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱ ମେଘନାଥ ପାଚେରୀକୁ ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି। ପର୍ଯ୍ୟଟକଙ୍କ ସେହି ଏହି ନିର୍ମାଣ ପାଇଁ ପାଚେରୀକୁ ଲଗାଇ ବଡ଼ ବଡ଼ ଗାତ ଖୋଳାଯିବା ସହ ଉକ୍ତ ସ୍ଥାନରେ ଥିବା ପ୍ରାଚୀନ କୀର୍ତ୍ତିଗୁଡ଼ିକୁ ନଷ୍ଟ କରି ଦିଆଯାଇଛି। ପଞ୍ଜାବରେ କବାଡ଼ି ବିଶ୍ୱକପ୍ ପଞ୍ଜାବରେ ଅନୁଷ୍ଠିତ ହେବ। ଡିସେମ୍ବର 1ରୁ 9 ପର୍ଯ୍ୟନ୍ତ ଏହା ଆୟୋଜିତ ହେବ। ସେହିଭଳି ଶିଖ ଗୁରୁ ନାନକ ଦେବଜୀଙ୍କ 550ତମ ଜନ୍ମବାର୍ଷିକ ଏହି ବର୍ଷ ପାଳନ କରାଯାଇଥିବାରୁ ବିଶ୍ୱକପ୍କୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସବ କରାଯିବ ବୋଲି ପଞ୍ଜାବ କ୍ରୀଡ଼ାମନ୍ତ୍ରୀ ରାଣ ଗୁରୁମନ୍ତ ସିଂ ସୁଇଦ ବୁଧବାର କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଗଗନ ନାରଙ୍କ ସୁଟିଂ ସେଣ୍ଟର ଆରମ୍ଭ। ବିର୍ଲା ଗଗନ ନାରଙ୍କ ହାଇ ପରଫର୍ମାନ୍ସ ସେଣ୍ଟର ଇନ୍ ସୁଟିଂ ବୁଧବାର ଭୁବନେଶ୍ୱରରେ କାର୍ଯ୍ୟ କରିବା ଆରମ୍ଭ କରିଛି। ଗଗନ ନାରଙ୍କ ପ୍ରମୋସନ୍ ଫାଉଣ୍ଡେସନ୍ ଓ ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ମିଳିତ ସହଯୋଗରେ ସ୍ଥାପନ ହୋଇଥିବା ଏହି ସୁଟିଂ ସେଣ୍ଟର ଓଡ଼ିଶା ଟ୍ୟାଲେଣ୍ଟ ଆଡ଼ପସନ୍ ପ୍ରୋଗ୍ରାମ ବ୍ୟାନର ତଳେ ଆରମ୍ଭ ହୋଇଛି। ପୁରାଣ ବାସନ୍ତ ତେବେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ନିକୋଲାସ ପୁରାନଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ 4 ବାସନ୍ତ କରିଛି। ଲକ୍ଷ୍ନୌଠାରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିଆ ମ୍ୟାଚ୍ରେ ବଲ୍ ସ୍ଥିତିକୁ ପରିବର୍ତ୍ତନ କରିଥିବାରୁ ପୁରାନଙ୍କୁ ଏଭଳି ଦଣ୍ଡାଦେଶ ଦିଆଯାଇଛି। ଟାଇମ୍ସ 100 ପ୍ରଭାବଶାଳୀ ତାଲିକାରେ ଦ୍ୱିତୀୟ। ଟାଇମ୍ସ ମାଗାଜିନ୍ରେ 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଛନ୍ତି ଭାରତ ସ୍ପ୍ରିଟ୍ କୁଇନ୍ ଓଡ଼ିଶାର ଦୂତି ଚାନ୍ଦ। ବିଜନେସ୍ ମନୋରଞ୍ଜନ ସ୍ପୋର୍ଟସ୍ ରାଜନୀତି ଓ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିମାନଙ୍କୁ ବେଶକିଶ୍ରମକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଭାରତୀୟ ଖୋଖୋ ଶିବିରରେ ଓଡ଼ିଶାର ସତ୍ୟଜିତ ସସ୍ମିତା। ନେପାଳ କାଠମାଣ୍ଡୁଠାରେ ଆସନ୍ତା ଡିସେମ୍ବର 1-10 ପର୍ଯ୍ୟନ୍ତ
13ତମ ସାଉଥ ଏସିଆନ୍ ଗେମ୍ସ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଭାରତର ଖୋଖୋ ଦଳର ପ୍ରଶିକ୍ଷଣ ଶିବିର ଗତ 12 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟ ଆଜିଠାରୁ ଭାରତ ଫେଭରାଇଟ୍। ଭାରତ ଭ୍ରମଣ ଓ ଭ୍ରମଣକାରୀ ବାଂଲାଦେଶ ମଧ୍ୟରେ ଗୁରୁବାର ଠାରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ସ୍ଥାନୀୟ ହୋଲକର କ୍ରିକେଟ ଷ୍ଟାଡିୟମ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ଆୟୋଜନ ହେବ। T20 ସିରିଜ 1-2 ବ୍ୟବଧାନରେ ବିଜୟୀ ହୋଇଥିବା ଭାରତ ଟେଷ୍ଟ ସିରିଜରେ ମଧ୍ୟ ଫେଭରାଇଟ୍ ବିବେଚିତ ହୋଇଛି। ବିଶ୍ୱଜିତକୁ 5 ୱିକେଟ୍। ଓଡ଼ିଶା ବିଜୟୀ, ଛତିଶଗଡ଼କୁ ହରାଇଲା ଓଡ଼ିଶା। RPR ଆଣ୍ଡ ଜେସି କଲେଜ ବୁଧବାର ଅନୁଷ୍ଠିତ 23 ବର୍ଷରୁ କମ୍ ମହିଳା 20 ଟୁର୍ଣ୍ଣାମେଣ୍ଟରେ ଏକ ମ୍ୟାଚ୍ରେ ଓଡ଼ିଶା 19 ରନ୍ରେ ଛତିଶଗଡ଼କୁ ପରାସ୍ତ କରିଛି। ପ୍ରତ୍ୟାଶକୁ 0। ଭୋପାଳଠାରେ ଚାଲିଥିବା CPAE ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ସୁଇମିଂରେ ଓଡ଼ିଶାର ପ୍ରତ୍ୟାଶା ରାଓ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଓଡ଼ିଶା ଭିନ୍ନକ୍ଷମ ଫ୍ଲୋରବଲ୍ ଦଳ ଘୋଷିତ। ହରିଦ୍ୱାରରେ ଚଳିତ ମାସ 15-19 ପର୍ଯ୍ୟନ୍ତ ହେବାକୁ ଜାତୀୟ ଭିନ୍ନକ୍ଷମ ଫ୍ଲୋରବଲ୍ ଚାମ୍ପିଅନସିପ୍ ପାଇଁ ବୁଧବାର ଓଡ଼ିଶା ଦଳ ଘୋଷିତ ହୋଇଛି। ତେବେ ଓଡ଼ିଶା ଟେବୁଲ୍ ଟେନିସ୍ ଦଳ ଘୋଷିତ। ହିମାଚଳ ପ୍ରଦେଶର ଧର୍ମଶାଳାଠାରେ 16-22 ତାରିଖ ପର୍ଯ୍ୟନ୍ତ 81ତମ କ୍ୟାଡେଟ୍ ସବ୍ ଜୁନିୟର ଜାତୀୟ ଅନ୍ତଃରାଜ୍ୟ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶା ରାଜ୍ୟ ଟେବୁଲ୍ ଟେନିସ୍ ଆସୋସିଏସନ୍ ପକ୍ଷରୁ ବୁଧବାର ଦଳ ଘୋଷଣା କରାଯାଇଛି। ତେବେ ଜାପାନ ଅନ୍ତର୍ଜାତୀୟ ପାରାବ୍ୟାଡ଼ମିଣ୍ଟନ୍ ପ୍ରମୋଦଙ୍କୁ ଡବଲ୍ ବିଜୟ। ଜାପାନ ଅନ୍ତର୍ଜାତୀୟ ପାରାବ୍ୟାଡ଼ମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ ବୁଧବାର ଟୋକିଓରେ ଆରମ୍ଭ ହୋଇଛି। ବିଶ୍ୱର 192 ପ୍ରତିଯୋଗିତାଙ୍କୁ ନେଇ ହୋଇଥିବା ଏହି ପ୍ରତିଯୋଗିତାର ପ୍ରଥମ ଦିବସରେ ଓଡ଼ିଶାର ପ୍ରମୋଦ ଭଗତ ସିଂଙ୍କୁ ବିଜୟ ହାସଲ କରିଛନ୍ତି। ପ୍ରଥମ ରାଉଣ୍ଡରେ ପ୍ରମୋଦ ପେରୁ ପ୍ରୋଡା ବାବିଓ ଡି ଭିନାଟିଙ୍କ 21-14 21-8 ପଏଣ୍ଟରେ ହରାଇ ଦେଇଛନ୍ତି। ସେହିପରି ଦ୍ୱିତୀୟ ରାଉଣ୍ଡରେ ସେ ୟୁକ୍ରେନ୍ ଓ ଓଲେକ୍ଟ୍ରାଣ୍ଡର ଚିକୋଭଙ୍କୁ 21-19 21-8 ପଏଣ୍ଟରେ ପରାସ୍ତ କରିଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ହେଉଛି ୟୁନିଅନ୍ ସ୍ପୋର୍ଟିଂ ଚାମ୍ପିଅନ୍। ନହରକଣ୍ଟା ସ୍ଥିତ ଶ୍ରୀ ଜୟଦେବ କଲେଜ ଖେଳ ପଡ଼ିଆରେ ମହମ୍ମଦ ଇମ୍ରାନ ମେମୋରିଆଲ ସ୍ପିଟିଂ ସିଟି 17 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବୁଧବାର ଉତ୍ତେଜିତ ହୋଇଛି। ଏହାର ଫାଇନାଲରେ ପାରାମେଣ୍ଟ ସ୍ପୋର୍ଟିଂକୁ 6 ୱିକେଟ୍ରେ ହରାଇ ୟୁନିଅନ୍ ସ୍ପୋର୍ଟିଂ ଚାମ୍ପିଅନ୍ ହୋଇଛି। ତେବେ ମହିଳା ସଶକ୍ତିକରଣ ନିମନ୍ତେ JSPL ପୁରସ୍କୃତ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପେଭର୍ ଲିମିଟେଡ୍ ମହିଳା ସଶକ୍ତିକରଣ ଦିଗରେ ବିଭିନ୍ନ ଉଲ୍ଲେଖନୀୟ ଯୋଗଦାନ ଲାଗି ପୁରସ୍କୃତ ହୋଇଛନ୍ତି। କମ୍ପାନୀର ଓମେନ୍ ଆଚିଭର୍ସ ପୁରସ୍କାରରେ ସମ୍ମାନିତ କରାଯାଇଛି। ଶିକ୍ଷା କ୍ଷେତ୍ରକୁ ASRAMର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟ ଅନେକ ଆହ୍ୱାନପୂର୍ଣ୍ଣ ମାତ୍ର ଏହାକୁ ସାମ୍ନା କରି ଆଗକୁ ବଢ଼ିବାକୁ ହେବ। ନିଜ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏଥିଲାଗି ରଖିବାକୁ ହେବ ବୋଲି ସତୀନ୍ଦ୍ର ଧୱନ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଏ ରାଜରାଜନ କହିଛନ୍ତି। ତେବେ ଏତିକି ନ୍ୟୁଜ୍କୁ 32ଟା ନ୍ୟୁଜ୍କୁ ମୁଁ ଶେଷ କରିକି ଆପଣଙ୍କୁ ଧନ୍ୟବାଦ କହୁଛି। ଏବଂ ଏପରି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହାନ୍ତି ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ଶେୟାର୍ କରିଦିଅନ୍ତୁ। ତେବେ ରହୁଛି, ନମସ୍କାର।